नमस्कार समस्त को डीएवी सीटीआई रो यूट्यूब चैनल ज्ञान सिंधु को स्वागत। आज आम दशम श्रेणी साहित्य सिंधु पाठ्यक्रम अंतर्गत राघवंक लंका यात्रानुकूल कविताटी को विस्तृत भाव में आलोचना करिबा। आजिर आम एई विषयटी होछि राघवंक लंका यात्रानुकूल। एटारे राघव कहले प्रभु श्रीरामचंद्र एवं लंका यात्रानुकूल कहले प्रभु श्रीरामचंद्र माता सीता को लंकारु फेराई आनिबा निमंते करितिबा प्रयास संपर्क में कवि सम्राट उपेंद्र भंज एठारे वर्णना करिअछन्ति। उक्त कवितार कवि होचन्ति उपेंद्र भंज। से सप्तदश शताब्दीर प्रमुख ओडिसी संगीतकार कवि थिले एवं ओडिया साहित्यर रीति जुगर जड़े प्रसिद्ध कवि मध्य थिले। ओडिया साहित्य रे तांकर असाधारण पांडित्य एवं शब्द संयोजना पाई तांकु कवि सम्राट उपाधि रे भूषित करा जाइछि। से सप्तदश शताब्दीर शेष पर्याय रे गंजाम जिलार कुलाड़गढ़ ठारे एक घुंस राजवंश रे जन्मग्रहण करथिले। ओडिया साहित्य रे थिबा असंख्य कविंक मध्य रे से असाधारण प्रसिद्धि लाभ करिसंति। तांकर केते गुडी प्रसिद्ध रचना गुड़िक मध्य रे लावण्यवती, वैदेश विलास, कोटि ब्रह्मांड सुंदरी, रसिको हारावली, सुभद्रा परिणय, प्रेम सुधानिधि, कला कौतुक प्रभृति अन्यतम। से गीता अभिधान नाम रे आउ एक पद्यात्मक शब्दकोश मध्य रचना करिसंति। उक्त राघवंक लंका यात्रानुकूल कविताटी कवि सम्राट उपेंद्र भंजक वैदेश विलास काव्यर 40 चांदुरु आनीत एवं এই কবিতাটি আশাবরী রাগরে বর্ণিত হইଅछि। এঠারে কবি সম্রাট উপেন্দ্র ভঞ্জ লঙ্କାର ଅଧିପତି ରାବଣ ଦ୍ୱାରା ଅପହୃତ ସୀତାଙ୍କୁ ଉଦ୍ଧାର କରିବା ନିମନ୍ତେ ପ୍ରଭୁ ରାମଚନ୍ଦ୍ର ସମୁଦ୍ରରେ ସେତୁ ବାନ୍ଧିବା ବେଳର ଦୃଶ୍ୟକୁ ଅତି ସୁନ୍ଦର ଏବଂ ଚମତ୍କାର ଭାବରେ ବର୍ଣ୍ଣନା କରିଅଛନ୍ତି। ପିଲାମାନେ ତୁମେ କବିତାର କବିଙ୍କ ସମ୍ପର୍କରେ କିଛି ତ ଜାଣିଲ। ବର୍ତ୍ତମାନ ଆମେ କବିତାର କିଛି ପଂକ୍ତିକୁ ଆବୃତ୍ତି କରିବା ସହିତ ତାହାକୁ ଆମେ ସହଜ ଏବଂ ସରଳ ଭାବରେ ବୁଝିବା। ତେବେ ଆସନ୍ତୁ ସମସ୍ତେ ମିଶି ବିଷୟଟିକୁ ଆବୃତ୍ତି କରିବା ଏବଂ ବୁଝିବା। ଆମେ ପ୍ରଥମ ପଂକ୍ତିରୁ ଆରମ୍ଭ କରିବା। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁ ପୋତି ଯିବା ପର୍ବତରେ। ପୁନର୍ବାର ପଢିବା। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁ ପୋତି ଯିବା ପର୍ବତରେ। ଏଠାରେ କିଛି କଷ୍ଟ ଶବ୍ଦ ଅଛି ଯାହାକି ବଳିଲା, ବଳିଲା ଅର୍ଥ ହେଉଛି ବଢିଲା। ରାଘବ ଶ୍ରୀରାମଚନ୍ଦ୍ରକୁ ରାଘବ ବୋଲି କୁହାଯାଏ। ପ୍ରାପତିରେ ପାଇବା ପାଇଁ, ବିଚାରିଲେ ବିଚାର କଲେ ବା ଚିନ୍ତା କଲେ, ସିନ୍ଧୁ ଅର୍ଥ ହେଉଛି ସମୁଦ୍ର। ସଂକ୍ଷେପରେ କହିବାକୁ ଗଲେ ଲଙ୍କାପତି ରାବଣ ଦ୍ୱାରା ଅପହୃତା ମାତା ସୀତାଙ୍କୁ ଫେରାଇ ଆଣିବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଶା ବଢିଲା ଏବଂ ସେ ଚିନ୍ତା କଲେ ଯେ ଲଙ୍କାକୁ ଯିବା ପାଇଁ ହେଲେ ଯେଉଁ ବିଶାଳ ସମୁଦ୍ର ଅଛି ତାରି ମଧ୍ୟରେ ଏକ ରାସ୍ତା ବା ମାର୍ଗ ପ୍ରସ୍ତୁତି କରିବାକୁ ପଡିବ। ତେଣୁ ପଥର ସହିତ ବଡ ବଡ ପର୍ବତକୁ ଆଣି ରାସ୍ତା ନିର୍ମାଣ କରିବା ପାଇଁ ସେ ବିଚାର କଲେ। ଦ୍ୱିତୀୟ ପଂକ୍ତି ହେଉଛି ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦ୍ ବୁଦ୍ ନଦୀ ସେ ଜଳ ଫିଫିକୃତ କରି ଯେ। ପୁନର୍ବାର ପଢିବା। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦ୍ ବୁଦ୍ ନଦୀ ସେ ଜଳ ଫିଫିକୃତ କରି ଯେ। କଷ୍ଟ ଶବ୍ଦ ହେଉଛି କପି। କପିର ଅର୍ଥ ହେଉଛି ସମସ୍ତ ବାନର ସେନା। ଗିରି, ଗିରି କହିଲେ ପର୍ବତ ବା ପାହାଡ। ବୁଦ୍ ବୁଦ୍ ପାଣି ଫୋଟକା। ଫିଫିକୃତ ଏକ ପ୍ରକାର ଶବ୍ଦ। ଯେମିତିକି ଆମେ ପାଣିରେ ଗୋଟିଏ ମାଟି ଖଣ୍ଡ ପକାଇଲେ ସେଥିରେ ଥିବା ପବନ ବା ବାୟୁ ଉପରକୁ ଉଠିଲା ସମୟରେ ବୁଦ୍ ବୁଦ୍ ଆକାରର ଶବ୍ଦ କରି ପାଣି ଫୋଟକାର ଆକାର ଧାରଣ କରିଥାଏ, ସେହିପରି ଏଠାରେ ତାର ଅର୍ଥ ହେଉଛି।
ସର୍ବପ୍ରଥମେ ଶ୍ରୀରାମଚନ୍ଦ୍ର ଚିନ୍ତା କଲେ ଯେ ଲଙ୍କାକୁ ବିଶାଳ ସମୁଦ୍ର ମଧ୍ୟରେ କିପରି ପର୍ବତ ଶିଳା ଦ୍ୱାରା ପୋତି ଏକ ରାସ୍ତା ନିର୍ମାଣ କରିବା ପାଇଁ। ଏବେ ସେ ତାହାକୁ କାର୍ଯ୍ୟରେ ଲଗାଇଲେ। ରାମଚନ୍ଦ୍ରଙ୍କ ବାନର ସେନା ସମୁଦ୍ରରେ ରାସ୍ତା ନିର୍ମାଣ ପାଇଁ ପାହାଡ଼ ଶିଳା ଇତ୍ୟାଦିକୁ ପକାଇଲେ, କିନ୍ତୁ ସମୁଦ୍ରରେ ବୁଦ୍ ବୁଦ୍ ଶବ୍ଦ କରି ଉପରକୁ ପାଣି ଫୋଟକା ହୋଇ ଗଭୀର ଜଳରାଶି ମଧ୍ୟରେ ଅଦୃଶ୍ୟ ହୋଇଗଲା। ତୃତୀୟ ପଂକ୍ତି, ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନେ ବିନାଶନେ ଶୟନ ସେ ଦର୍ଭ ଶୟନେ ଯେ। Again, ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନେ ବିନାଶନେ ଶୟନେ ଯେ ଦର୍ଭ ଶୟନେ ଯେ। ଏଠାରେ କଷ୍ଟ ଶବ୍ଦ ହେଉଛି ବିସ୍ମୟୀ ଅର୍ଥାତ୍ ଆଶ୍ଚର୍ଯ୍ୟ, ତେଜି ଅର୍ଥ ହେଉଛି ତ୍ୟାଗ କରିବା, ବରୁଣ ଜଳର ଦେବତା ବା ସିନ୍ଧୁର ଦେବତାକୁ ଆମେ ବରୁଣ ଦେବତା ବୋଲି କହୁ, ବିନାଶନରେ ବା ବିନା ଆସନରେ ବା ଅନାହାରରେ, ଦର୍ଭ କହିଲେ ଏକ ପ୍ରକାର କୁଶରେ ତିଆରି ବିଛଣା। ଏଠାରେ ଯେତେବେଳେ ଶିଳା ଏବଂ ପର୍ବତ ଗୁଡ଼ିକ ସମୁଦ୍ରରେ ପକାଇବା ଦ୍ୱାରା ବୁଡ଼ିଗଲା, ସେତେବେଳେ ଶ୍ରୀରାମଚନ୍ଦ୍ର ଦୀର୍ଘ ନିଶ୍ୱାସ ନେଲେ ବା ବିବ୍ରତ ହୋଇଗଲେ ଏବଂ ସେ ବିସ୍ମୟ ପ୍ରକାଶ କରି ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଚିନ୍ତା କଲେ ଏବଂ ଆହାର ତ୍ୟାଗ କଲେ ଏବଂ କୁଶରେ ତିଆରି ବିଛଣାରେ ଶୟନ କଲେ। ଚତୁର୍ଥ ପଂକ୍ତି ହେଉଛି, ବୁଦ୍ଧି ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର ବରିଗଲା ସେ ସୁଖ ସାରଣ କରି ଚାର ଯେ। ବୁଦ୍ଧି ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର ବରିଗଲା ସେ ସୁଖ ସାରଣ କରି ଚାର ଯେ। କଷ୍ଟ ଶବ୍ଦ ହେଉଛି ବୁଦ୍ଧେ। ବୁଦ୍ଧି ଅର୍ଥାତ୍ ପଣ୍ଡିତ ମାନେ। ଅନ୍ୟ ପ୍ରସଙ୍ଗ ରାବଣଙ୍କ ପ୍ରସଙ୍ଗରେ। ଦଶ ଶିର ଅର୍ଥାତ୍ ଦଶାନନ ରାବଣ, ଯାହାର କି 10ଟି ମୁଣ୍ଡ ଥାଏ। ବରଗିଲା ବା ପଠାଇଲା। ସୁକ ସାରଣ। ସୁକ ସାରଣ ହେଉଛନ୍ତି ରାବଣର 2 ମନ୍ତ୍ରୀ। ଚାର କହିଲେ ଦୂତ। ଏଠାରେ ପୂର୍ବରୁ କବି ରାମଚନ୍ଦ୍ରଙ୍କ ବିଷୟରେ କହୁଥିଲେ, ଏବେ କବି ଦଶ ଶିର ଅର୍ଥାତ୍ ଦଶାନନ ରାବଣ ସମ୍ପର୍କରେ କହୁଛନ୍ତି। କାହାକୁ କହୁଛନ୍ତି? ପଣ୍ଡିତ ମାନଙ୍କୁ କହୁଛନ୍ତି। ସେ କହୁଛନ୍ତି ଯେ ରାବଣ ଯେତେବେଳେ ଜାଣିବାକୁ ପାଇଲା ଶ୍ରୀରାମଚନ୍ଦ୍ର ସମୁଦ୍ରରେ ସେତୁ ବନ୍ଧନ କରି ଲଙ୍କାକୁ ଆସୁଛନ୍ତି, କାହିଁକି ଆସୁଛନ୍ତି? ମାତା ସୀତାଙ୍କୁ ନେଇଯିବା ପାଇଁ। ତ ସେତେବେଳେ ସେ ତାର 2 ମନ୍ତ୍ରୀ ସୁକ ଏବଂ ସାରଣଙ୍କୁ ଦୂତ ଭାବରେ ପଠାଇଲା। କଣ ପାଇଁ ପଠାଇଲା? ଅଧିକ ସୂଚନା ଜାଣିବା ପାଇଁ। କୋଉ ସୂଚନା ବିଷୟରେ ଜାଣିବା ପାଇଁ? କି ରାମଚନ୍ଦ୍ର କୋଉ ବିଷୟରେ ଭାବୁଛନ୍ତି, କଣ ପାଇଁ ଆସିଛନ୍ତି ଲଙ୍କାକୁ, ସେ ବିଷୟରେ ଜାଣିବା ପାଇଁ ତାର 2 ମନ୍ତ୍ରୀ ସୁକ ଏବଂ ସାରଣଙ୍କୁ ସେଟାକୁ ପଠାଇଲେ। ପଞ୍ଚମ ପଂକ୍ତି ହେଉଛି, ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି ବୁଝି ନ ବୁଝି କୁପିତା ବାଣୀ ପିତା କରି ଯେ। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି ବୁଝି ନ ବୁଝି କୁପିତା ବାଣୀ ପିତା କରି ଯେ। ଏଠାରେ କିଛି କଷ୍ଟ ଶବ୍ଦ ରହିଛି, ଯାହାକି ହେଉଛି ବିଭୀଷଣ। ବିଭୀଷଣ ହେଉଛି କିଏ? ବିଭୀଷଣ ହେଉଛି ରାବଣର କନିଷ୍ଠ ଭ୍ରାତା ବା ସାନ ଭାଇ। ଜ୍ୟେଷ୍ଠ ଭ୍ରାତା କହିଲେ ବଡ ଭାଇ। ସରି କହିଲେ ତୁଲ୍ୟ। କୁପି ରାଗ ବା କ୍ରୋଧ। ପିତା କରି ମାନେ ଖରାପ ଲାଗିଲା ଭଳି କଥା କହିବା। ରାବଣ ତାର 2 ମନ୍ତ୍ରୀ ସୁକ ସାରଣଙ୍କୁ ରାମଚନ୍ଦ୍ରଙ୍କ ସେତୁବନ୍ଧ ପାଖକୁ ପଠାଇଲା ଏବଂ ରାବଣ ସେ ଦୁହିଁଙ୍କୁ କହିଲା ଯେ ତୁମେ ବିଭୀଷଣକୁ କହିବ କି ରାବଣ ହେଉଛି ତୁମର ପିତା ତୁଲ୍ୟ, ଯେହେତୁ ବଡ ଭାଇକୁ ଆମେ ପିତା ତୁଲ୍ୟ ମନେ କରନ୍ତି, ତେଣୁ କିଛି ବୁଝି ନ ବୁଝି ତାଙ୍କ ଉପରେ ରାଗି ଏମିତି ଚାଲି ଆସିବା ହେଉଛି ପିତାଙ୍କ ଉପରେ ରାଗିବା। ପିଲାମାନେ ଜାଣିଲ ଯେ ବଡ ଭାଇ ହେଉଛନ୍ତି ପିତାଙ୍କ ସହିତ ସମାନ, ତେଣୁ ତାଙ୍କୁ ଆମେ କେବେ ଅସମ୍ମାନ କରିବା ନାହିଁ ବା ଗୁରୁଜନ ମାନଙ୍କୁ କେବେ ଅସମ୍ମାନ କରିବା ନାହିଁ। ଆଚ୍ଛା ପିଲାମାନେ, ଆମେ ଆଜି ପାଇଁ ଏତିକି ପଢିବା। ବଳକା ପଂକ୍ତି ଗୁଡ଼ିକୁ ଅନ୍ୟ ଏକ ପିରିୟଡରେ ପଢିବା ଏବଂ ବିଷୟଟିକୁ ବିସ୍ତୃତ ଭାବରେ ବୁଝିବା। ତେବେ ମୋତେ ଏବେ ବିଦାୟ ଦିଅ। ରହିଲି, ନମସ୍କାର।